ଆଜି ଅଗଷ୍ଟ ଏକ ଗୁରୁ ସତ୍ୟନାରାୟଣ ବୈଦ୍ୟଙ୍କର ଜନ୍ମଦିନ ଅବସରରେ ଏ ଦିବସକୁ ସମ୍ବଲପୁରୀ ଦିନ ହିସାବରେ ପାଳନ କରାଯାଉଛି। ତ ଆଜି ଦିନରେ ଆମର ସମସ୍ତେ ସମ୍ବଲପୁରିଆ ମାନେ କଞ୍ଚମ ସମ୍ବଲପୁରୀ ବସ୍ତ୍ରକୁ ସମସ୍ତେ ପରିଧାନ କରିବେ, ସମ୍ବଲପୁରୀ ଖାଦ୍ୟ ଖାଇବେ ଏବଂ ସମ୍ବଲପୁରୀରେ ଇଏକୁ ଆହୁରି ପ୍ରଚାର ପ୍ରସାର ହେବାର ଲାଗି ଆଜି ଦିନଟାକେ ସମସ୍ତେ ବାଛିଛ। ଏଥିରେ ସମ୍ବଲପୁରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଉଛି। ଏକଜୁଟ ହୋଇକରି ସମ୍ବଲପୁରୀର ସମସ୍ତେ ସମ୍ବଲପୁରୀ ବେଶପୋଷା ଡ୍ରେସ୍ ପରିଧାନ କରିକିରି ସବୁ ରହିବେ। ଏ ପ୍ରକାର କାର୍ଯ୍ୟକ୍ରମ ସମ୍ବଲପୁର ହେଉଛି। ଆମ ଆଜି ବିଧାନସଭା କାରଣରୁ ଆମେ ସେ ଜାଗାରେ ଉପସ୍ଥିତ ରହି ନାଇପାରି, ସେଥିପାଇଁ ନିଜକୁ ବହୁତ କଷ୍ଟ ଲାଗୁଛି। ତଥାପି ଯାହା ବି ହେଉ, ଆଜି ଭିତରେ ଏ ଦିନକେ ସମ୍ବଲପୁର ଦିନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।